କିଡ୍ ବିଶ୍ୱବିଦ୍ୟାଳୟ ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ଆଶ୍ରମ ଗାନ୍ଧୀ ପୁରୀ ଇନ୍ ବାଲିର ପ୍ରତିଷ୍ଠାତା ଅଗୁସ୍ ଇନ୍ଦ୍ର ଉଦାୟନେ। ତେବେ ବିଶ୍ୱବିଦ୍ୟାଳୟର ସଭାପତି ଶାଶ୍ୱତୀ ବଳ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନେ ପରେଡ୍ରେ ଅଂଶଗ୍ରହଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଜାତୀୟ ପତାକା ଉତ୍ତୋଳନ କରିଥିଲେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ସଭାପତି ଶାଶ୍ୱତୀ ବଳ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ଆଶ୍ରମ ଗାନ୍ଧୀ ପୁରୀ ଇନ୍ ବାଲିର ପ୍ରତିଷ୍ଠାତା ଅଗୁସ୍ ଇନ୍ଦ୍ର ଉଦାୟନା। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ଥିଲେ। I see all the work of the youth, the students, their work in hand together, then I'm proud. Then in the reality, the student is put all the energy, power to their Republic India. Then India will be victory and long life. Samakra Pruthivire, Vasudheiva Kutumbakam, Eka Bhavadhara, Srushti Kariva Sange Sange, Bharata Heuchi Akhanda, ଭାରତ ହେଉଛି ଏକ ଏବଂ ଭାରତ ହେଉଛି ଏକ ସର୍ବବୃହତ୍ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ର। ଏହି ଦେଶାତ୍ମବୋଧର ପରିବେଶ ସୃଷ୍ଟି କରିବା ନିମନ୍ତେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମିଳିତ ପରେଡ୍ରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚଗୀତ ମାଧ୍ୟମରେ ପ୍ରକୃତି ମାତାଙ୍କ ସହ ଆଦିବାସୀମାନଙ୍କର ନିବିଡ଼ ଭଲ ପାଇବାର ଦୃଶ୍ୟକୁ ନିଖୁଣ ଭାବରେ ପ୍ରଦର୍ଶନ କରାଯାଇଥିଲା। ସର୍ଜିକାଲ୍ ଷ୍ଟ୍ରାଇକ୍, ପୋଲିଓ ରୋଗର ନିରାକରଣ, ମହିଳା ସଶକ୍ତିକରଣ, ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ନୃତ୍ୟ ପରିବେଷିତ ହୋଇଥିଲା। हमने बहुत 10 दिनों से मेहनत की थी, बहुत खून पसीना बहाया, उसके बाद हमें ये प्राइज मिला। हम लोग को बहुत अच्छा लग रहा है। किसी चीज की जरूरत होती है उन लोगों को देश के साथ साथ उनके फैमिली का भी उतना ही सपोर्ट मिलता है। और हम लोगों ने दो हफ्ते से दिन रात, एक्चुअली दिन रात बहुत मेहनत की। हम लोग का इन द एंड हम लोग का सेकंड आ गया। ସାଧାରଣତନ୍ତ୍ର ଦିବସ ଉତ୍ସବରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ଉନ୍ନତମାନର କାର୍ଯ୍ୟ କରୁଥିବା ବହୁ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।